ସମାଧି ଉପରେ ବାଇବଲର ବାକ୍ୟ ଲେଖନ୍ତି। ଜଣେ ବ୍ୟକ୍ତି ସମାଧି ଉପରେ କେଉଁ ବାକ୍ୟ ଲେଖା ଅଛି, ତାହା ପଢ଼ିବା ପାଇଁ ସେ ଗୋଟିଏ ଗୋଟିଏ ସମାଧି ଦେଖିବାକୁ ଲାଗିଲେ। ସେ ଗୋଟିଏ ସମାଧି ପାଇଲେ। ସେ ସମାଧି ଉପରେ ଏପରି ଲେଖା ଅଛି, "ଆଜି ମୁଁ, କାଲି ତୁମେ"। ଏହି ଶବ୍ଦଟି ସେ ପଢ଼ି ଆଶ୍ଚର୍ଯ୍ୟ ହୋଇ କହିଲେ, "ଆଜି ମୁଁ, କାଲି ତୁମେ, ଏହା କେତେ ସତ୍ୟ! ହଁ, ମୁଁ ଗୋଟିଏ ଦିନ ଏଠାକୁ ଆସିବାକୁ ପଡ଼ିବ, କିନ୍ତୁ ମୁଁ ଏଠାକୁ ଆସିବା ପୂର୍ବରୁ ବହୁତ କିଛି ପାଇବାକୁ ପଡ଼ିବ।" ସେ ଆଗକୁ ଯିବା ସମୟରେ ଆଉ ଏକ ସମାଧି ସେ ଦେଖିଲେ। ସେ ସମାଧି ଉପରେ ଏପରି ଲେଖା ଅଛି, "ମୁଁ କ୍ଷମା ପାଇଅଛି"। ଏହି ଶବ୍ଦଟି ସେ ଯେବେ ଦେଖିଲେ, ସେ ଆଉ ସେ ଆଶ୍ଚର୍ଯ୍ୟ ହେଇଗଲେ। ଆଜି ଓ କାଲି ମୁଁ ଏଠାକୁ ଆସିବାକୁ ପଡ଼ିବ, କିନ୍ତୁ ଆସିବା ପୂର୍ବରୁ କିଛି ଲାଭ କରିବାକୁ ପଡ଼ିବ, ତାହା ଏବେ ମୁଁ ବୁଝିପାରିଲି। ତାହା ଈଶ୍ୱରଙ୍କ ଦ୍ୱାରା କ୍ଷମା ପାଇବାକୁ ପଡ଼ିବ। ଯଦି ମୁଁ ମୋର ନିଜର ପାପରୁ କ୍ଷମା ନ ପାଏ, ପ୍ରଭୁ ଯୀଶୁ ଦେଇଥିବା ବିନା ମୂଲ୍ୟର କ୍ଷମା ମୁଁ ପାଇ ନର୍କରୁ ଉଦ୍ଧାର ପାଏ, ସ୍ୱର୍ଗକୁ ପହଞ୍ଚିବା ହିଁ ମୋ ଜୀବନର ମୂଳ ଲକ୍ଷ୍ୟ। ତୁମେ କ୍ଷମା ପାଇଅଛ? ଯଦି ନାହିଁ, ତାହେଲେ ଅନନ୍ତ ନର୍କକୁ ଯିବାକୁ ପଡ଼ିଥାଏ।